ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର ନମସ୍କାର। ଆଜିର ଶୀର୍ଷକ ଆଲୋଚନା ବିଷୟ ଶିଶୁ ସାହିତ୍ୟ, ତ ତାରି ଉପରେ ମୁଁ ଗୋଟେ କବିତାଟେ ଲେଖିଛି। କବିତାର ଶୀର୍ଷକ କୁନି ତାରା। ଶୁଣିବେ 8 ଧାଡ଼ିର କବିତା। କୁଆଁ କୁଆଁ କାନ୍ଦରେ ଯାର ହସ ଫୁଟେ ପରିବାରରେ। ସାଧାରଣତଃ ଯେତେବେଳେ ଗୋଟେ ଶିଶୁଟି ଜନ୍ମ ହୋଇଥାଏ, ସେତେବେଳେ ସେ କୁଆଁ କୁଆଁ କାନ୍ଦେ, ତାର କାନ୍ଦରେ ପରିବାରରେ ମଧ୍ୟ ହସ ଫୁଟି ଯାଇଥାଏ। କୁଆଁ କୁଆଁ କାନ୍ଦରେ ଯାର ହସ ଫୁଟେ ପରିବାରରେ, କ୍ରନ୍ଦନ ନୁହେଁ, କହ୍ନେଇର ହସ ପରି ଖେଳିଯାଏ ଚାରିଆଡ଼େ। ଆଣ୍ଠୁଆ ଗୋପାଳ ସାଜି ଖେଦି ଚାଲେ ଘର ସାରା, ଆରମ୍ଭ ସେଉଠୁ ତାର ବିଶ୍ୱ ବିଜୟର ଗାଥା। ସେ ଥାପେ ଯେବେ କୁନିପାଦ ଏଧରା ପୃଷ୍ଠରେ, ଆରମ୍ଭ ହୁଏ ଖଳଙ୍କର ପାତାଳ ଗମନ ତତ୍କ୍ଷଣରେ। ଖନା ଖନା ପାଟିରେ ଆରମ୍ଭ ତାର ବୀର ଗର୍ଜନ, ଖନା ଖନା ପାଟିରେ ଆରମ୍ଭ ତାର ବୀର ଗର୍ଜନ, ସେ ହିଁ ଦିନେ କରିବ ଏ ବିଶ୍ୱରୁ ପାପି ବିସର୍ଜନ। ତାକୁ କର ଆଶୀର୍ବାଦ, ସେ ହିଁ ଦିନେ କରୁ ଏ ବିଶ୍ୱରୁ ପାପି ବିସର୍ଜନ। ଧନ୍ୟବାଦ, ଧନ୍ୟବାଦ।